ମୁଁ ଆଜି ଏହି ରେସିପିଟି ପ୍ରଥମ ଥର ପାଇଁ ବନେଇଲି ଆଉ ସତରେ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ ବନେଇ ନାହାନ୍ତି ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପ୍ରଥମେ କଢ଼େଇ ଗରମ ହେଲା ପରେ ସେଥିରେ ଜିରା, ଗୋଟା ମସଲା, ଭୃଷଙ୍ଗ ପତ୍ର ଆଉ କାଟିଥିବା ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣର ପେଷ୍ଟକୁ ଦେଇକି ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଛୋଲେ ମସଲା ଆଉ କିଚେନ୍ କିଙ୍ଗ ମସଲାକୁ ଦେଇ ଅଳ୍ପ ପାଣି ଦେଇ ତାକୁ ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଆପଣ ଚାହିଁଲେ ଏଥିରେ ଟମାଟୋ ମଧ୍ୟ ୟୁଜ୍ କରିପାରିବେ। ମୁଁ ଟମାଟୋ ୟୁଜ୍ କରେ ନା। ମସଲା ଭଲ ଭାବେ କଷି ହେଲା ପରେ ସେଥିରେ ରାତିରେ ଭିଜେଇକି ରଖିଥିବା ବୁଟ ଆଉ ଆଳୁକୁ ସିଝେଇକି ମୁଁ ସେଥିରେ ଆଡ଼୍ କରିଦେଇଛି। ତାପରେ ସେଥିରେ ଭିଜେଇକି ରଖିଥିବା ସୋୟା ଚଙ୍କ୍କୁ ଆଡ଼୍ କରିଦେବା। ହାଲକା ଭାଜିକି ସେଥିରେ ଗରମ ପାଣି ଦେଇ ଆଡ଼୍ କରିଦେବା। ଗରମ ପାଣି ଆଡ଼୍ କରିକି ଅଳ୍ପ ସମୟ ପାଇଁ ତାକୁ ଫୁଟିବାକୁ ଦେଇଦେବା। ତାପରେ ସେଥିରେ ଆମେ ଗରମ ମସଲା ଆଉ କସ୍ତୁରୀ ମେଥିକୁ ଆଡ଼୍ କରିକି ଅଳ୍ପ ସମୟ ପାଇଁ ଘୋଡ଼େଇକି ରଖିଦେବା। ଦେଖନ୍ତୁ ବହୁତ ଅଳ୍ପ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଗଲା ଛୋଲେ ଆଉ ସୋୟା ଚଙ୍କ୍।